ଆମେ ବିଭିନ୍ନ ଫୋରମରେ ବହୁତ ଜାଗା ଯାଇକି ଆମର ଆଲିଗେସନ୍ ଦେଲୁ ଯେ ଆମର ଏତେ ଟଙ୍କା ଆମ ଚାଷୀମାନଙ୍କର ଉଠାଯାଇଛି। ବର୍ତ୍ତମାନ ସମବାୟରୁ ଆଉ ବି ଏବର୍ଷ କୌଣସି ସୁବିଧା ବି ମିଳିଲାନି, ଲୋକମାନେ ବହୁତ ଚାଷ କରିବା ପାଇଁ ବି ହଇରାଣ ହେଲେ। ବର୍ତ୍ତମାନ ଆମେ ବ୍ୟାଙ୍କ କର୍ତ୍ତୃପକ୍ଷ ଆଉ ଏଆର୍ଏସ୍ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ବି ଆମ କଥାଟାକୁ ଡିସପ୍ଲେ ବି ଏପର୍ଯ୍ୟନ୍ତ କରୁନାହାନ୍ତି। ଆମର ଅଭିଯୋଗ ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ସେଇ ଏପର୍ଯ୍ୟନ୍ତ କାହିଁକି ସେମାନେ ସେଇ ଜିନିଷଗୁଡ଼ାକର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଏମିତି ଚୁପ୍ ରହିଗଲେ ଚାଷୀମାନେ ଉନ୍ନତି, ଚାଷୀମାନଙ୍କର କିଛି ଲାଭ ହେବ କି? କିଛି ତାଙ୍କର କି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଡରୁଛନ୍ତି ସମବାୟ ମନ୍ତ୍ରୀ କି? ଏଥିରେ ରଣେନ୍ଦ୍ର ପ୍ରତାପ ସାହି ନିହାତି ଭାବରେ ଦାୟୀ ଅଛନ୍ତି, ଆମେ ବି ତାଙ୍କ ନିର୍ବାଚନ ମଣ୍ଡଳୀ ନିହାତି ବି ଦାୟୀ ଅଛନ୍ତି, କାରଣ ଯେହେତୁ ସେ ସମବାୟର ମନ୍ତ୍ରୀ ସେ ନିଶ୍ଚିନ୍ତ ଦାୟୀ ଏଥିରେ ଅଛନ୍ତି। ଆମେ ବି ମାନେ ଏଇଟା ପ୍ରୁଫ୍ ବି କରିସାରିଲୁଣି, କାରଣ ଯଦି ସେ ଦାୟୀ ନଥାନ୍ତେ ଆମେ ଯେତେବେଳେ ତାଙ୍କ ଦରବାରକୁ ଯାଇଥିଲୁ ସେଠି ତ ଯାହା ବେଳେ ଟର୍ଚର ହେଲୁ, ଆସିଲୁ ଫେରିକି ଆସିଲା ପରେ କେତେ ଗୁଡ଼ାକ କମ୍ପାନୀରୁ କର୍ମଚାରୀଙ୍କୁ ଛଟେଇ କରିଦେଲେ। ଏବେ ବି ତାଙ୍କର ଯେଉଁ ଆଠଗଡ଼ର କହନ୍ତି ସିରିଆ ମାଝି ଯିଏ ପାଣ୍ଡିଆନ କହୁଛନ୍ତି ଆଠଗଡ଼ର, ସିଏ ବି ତାଙ୍କ ଲୋକମାନଙ୍କୁ ଧମକାଉଛନ୍ତି ଯେଉଁମାନେ କର୍ମଚାରୀ ଚାକିରି କରୁଛନ୍ତି, ତମେ ଯାଅନି ତମକୁ ଆମେ ବାହାର କରିଦେବୁ ଚାକିରିରୁ, ତମ ପେଟରେ ନାସ୍ତ ମାରିବୁ, ତମେ ଯାଅନି। ଲୋକମାନେ ବି ମାନେ ପ୍ରାୟ ଡରିଗଲେଣି ଯେ ଆମେ ଯିବୁନି, ଆମର ଚାକିରି ଚାଲିଯିବ, ଆମେ ପରିବାର କେମିତି ପୋଷିବୁ କେମିତି ରହିବୁ, ମାନେ ଲୋକ ବି ଡରି ଆସିଲେଣି। ମାନେ ଏଇଟା ହେଉଛି ଗୋଟେ ମାନେ କ'ଣ କହିଲ ରାଜା ସ୍ୱାଇଁର ଗୋଟେ ଧମକ ପୂର୍ବ, ଯଦି ତମେ ଆଗକୁ ବାହାରିବ ଆମେ ତମ ପାଇଁ କ୍ଷତି ଆଣିବୁ। ପଇସା ନେଇକି ଖାଇଲେ ମନ୍ତ୍ରୀ ନିଜେ ଏବେ ବି ମାନେ ଧମକ ଦେଇ କହୁଛନ୍ତି ପଇସା ଖାଇଲୁ ତାପରେ ସୁଧ ଦିଅ।